ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଇଟା ମୋ ଫାର୍ଷ୍ଟ ବ୍ଲଗ୍। ଆଜି ମୁଁ ଯାଉଛି ମର୍ଣ୍ଣିଂ ୱାକ୍ରେ। ଟିକେ ଉଠୁ ଉଠୁକା ଡେରି ହେଇଗଲା, 6:25 ହେଲାଣି। ମୁଁ ତ ରାସ୍ତା ବି ଘସିନି। ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ରେ। ଆଉ ମୁଁ ନବମ ଶ୍ରେଣୀରେ ପଢ଼େ। ମୋ ନାଁ ହେଲା ଆଦି। ମୁଁ ଆମ ଗାଁ ସ୍କୁଲରେ ପଢ଼େ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ଗୋଟେ କଥା କହିଲି, ମୁଁ ନବମ ଶ୍ରେଣୀରେ ପଢ଼େ ଆମ ହାଇସ୍କୁଲରେ। ଆଉ ମୁଁ ଛୋଟବେଳେ ଏଠି କଟି ଆସିଛି, ବଡ଼ ହେଲେ ବି କଟି ଯିବ। ଆମର ତ ଟିକେ ଆଜି ମୋ ବଡ଼ ନନା ହେବେ, ତାଙ୍କ ପୁଅର ଜନ୍ମଦିନ। ଚାଲନ୍ତୁ ଯିବା ଦେଖିବା ତାଙ୍କ କେମିତି କ'ଣ ଟେଣ୍ଟ ଫେଣ୍ଟ ମାରିଛନ୍ତି। ଚାଲନ୍ତୁ ଯିବା, ଏମିତି ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା ଏମିତି ଗେଟ୍ଟା। ଏଇଠି ଆମ ପୁଅର ମାନେ ମାନେ ସେଲିବ୍ରେସନ ହବ। ଦେଖିପାରୁଥିବେ, ଚାଲନ୍ତୁ ଦେଖିବା। ଆସନ୍ତୁ ଆମେ ଦେଖିବା ଆମ ପୁଅକୁ। ଚାଲନ୍ତୁ ସାର ଉପର କଟା କହିବି ନେଲ।